छाटे परे पुणी निष्पत्ति परिवर्तन कले सरकार प्रथम 6 मास कोविड ड्यूटी रे नियोजित स्वास्थ्य कर्मचारी को आउ 3 मास नियुक्ति स्वास्थ्य विभाग निर्देशक अतिरिक्त मुख्य शासन सचिव को चिट्ठी ରିଙ୍କୁ ମାଡ଼ ମାରି ଗିରଫ ବୌଦ୍ଧ ଡେପୁଟି କଲେକ୍ଟରଙ୍କୁ ଜାମିନ 50,000 ଟଙ୍କା ଜମାନତ ସହିତ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ କୋର୍ଟ ପ୍ରକ୍ରିୟା ପ୍ରୀତିରେ ଧରା ପଡ଼ିବା ପରେ ସ୍ତ୍ରୀଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ ଆଜି ଆସିବ ବାବ୍ରି ମସଜିଦ ଭଙ୍ଗା ଘଟଣାର ରାୟ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟ ରାୟ ପ୍ରକାଶ କରାଯିବ ସେପ୍ଟେମ୍ବର 30 ସୁଦ୍ଧା ରାୟ ଶୁଣାଇବାକୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ବିଧାନସଭାରେ ହଙ୍ଗାମା କଳା ବିଲ୍ କହିବା ସହ ଗୃହରେ ବିଲ୍ ଚିଡ଼ିଦେଲେ ତାରା ବିଜେପି କହିଲା ସ୍ୱତନ୍ତ୍ରତା ଖତମ କରିବାକୁ ଷଡ଼ଯନ୍ତ୍ର ବିଦେଶରେ ବି ବିରୋଧ ଜବାବ ରଖିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୃଷ୍ଟି ହେଲା ଆଉ ଏକ ଲଘୁଚାପ ରାଜ୍ୟରେ ଆଜିଠୁ 3 ଦିନ ପ୍ରବଳ ବର୍ଷା 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର ଆସନ୍ତା 2 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ଏବଂ ଆଇପିଏଲ୍ ମହାମୁକାବିଲା ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ରେ ଖେଳାଯିବ ମ୍ୟାଚ୍ ସେପଟେ ଗତକାଲି ଦିଲ୍ଲୀକୁ 15 ରନ୍ରେ ହରାଇଲା ହାଇଦ୍ରାବାଦ